ରାଗ ରସ କୋଇଲା। ପୁତ୍ର ବାଣୀ ଶୁଣି ଖୁଲଣା ନାରୀ, କହଇ ଅତି କ୍ରୋଧେ ଚାଟୁ କରି। ତୁହିରେ ବାଳକ ସପ୍ତ ବୟସ, କେଉଁଆଡ଼େ ତୁହି ଦେଖୁଛୁ ଦେଶ ସେ। ଏହା ତ କର୍ମରେ ଥିଲା ଯେ, ରାଜାର କୁମର ହଇଣ ସିଦ୍ଧର। ତେବେ ତ ଦୁଃଖ ନଗଲା ଯେ, ଏହା ତ କର୍ମରେ ଥିଲା ଯେ। ଯେଉଁ ରାଜ୍ୟକୁ ତୁ ଦେଖି ତ ନାହୁଁ, କେଉଁ ରାଜ୍ୟରେ ତୁ ରହିବୁ ଆଉରେ। ଦାତା ବଡ଼ ବିବେକୀ ଯେ, ଏ ପୋଡ଼ା ଲଲାଟ ଲେଖିଅଛି ଯାହା। କାକକ ପାଇଲି ଦୁଃଖ ଯେ, ଦାତା ବଡ଼ ବିବେକୀ ଯେ। ତାହା ଶୁଣି ବୋଲେ ବାଳକୁ ମୋର, କର୍ମରେ ଯାହା ଲେଖା ଅଛି ମୋର। ଅର୍ଜିଲା କଥା ମୁଁ କାହାକୁ ଦେବି, କର୍ମେ ଅଛି ଯାହା ତାହା ବୁଝିବି ସେ। କେଉ ବା କରିବ ଆନ ଯେ, କର୍ମେ ଯେବେ ଭୋଗ କରିବାକୁ ଯୋଗ। ଥାଉ ପଛେ କୋଠି ଧନ ଯେ, କେଉ ବା କରିବି ଆନ ଯେ। ସିଦ୍ଧର ଜହୁଏ ମନ୍ତ କହିଲା, ଶୁଣିନ ଖୁଲଣା ଦୋଷ ହୋଇଲା। ବୋଇଲା ଶୁଣରେ ବାଳୁତ ବସ୍ତ୍ରୀ, ମନ କଥା ମାନ ତେବେ କହୁଛି ସେ। ପ୍ରବାସକୁ ତୁ ତ ଯିବୁରେ, ଉତ୍ତମ ସ୍ତ୍ରୀ ତୁ ନୟନ ଦେଖିଲେ। ମାତା ପରାୟ ମଣିପୁରେ, ଡାହିଟା ପରା କଥା ଏହା ଯେତେ। ମୁଖରେ ନ କହି ବୁକତା ଚିତେ, ପୁରୁଷକୁ ଦେଖି ପିତାର ମତି। ହୃଦେ ମଣିଥିବୁ ବାଳକ ବସ୍ତ୍ରୀ ସେ, ଲୋକେ ନ ଯିବୁ ବିଶ୍ୱାସ ଯେ। ଗ୍ରାମର ବାହାରେ ଏକା ପୁତ୍ର ରହିବୁ, ନ କରିବୁ କାହିଁ ଗ୍ରାସ ଯେ। ପୁରୁଷକୁ ଦେଖି ପିତାର, ହୃଦେ ମଣିଥିବୁ ବାଳକ ବର୍ଷି ସେ। ଦିନହୀନ ଲୋକ ଦେଖିବୁ ଯେବେ, ବିନୟ ଭାଷା କହୁଥିବୁ ତେବେ। ଯେ ଯାହା ମାଗିବ ତାହାକୁ ଦେବୁ, ନିରାଶ ବାଣୀ କେବେ ନ କରିବୁ ସେ। କାରେ ନ କରିବୁ କୋପ ଯେ, ଆରେ ବାଳକ ସ୍ତ୍ରୀ ନ ଜାଣୁ ତୁ କିଛି। ଏହା ମଣିଥାଅ ସତ ଯେ, ଯାହା ମାଗିବ ତାକୁ ଦେବୁ ଯେ। ଧର୍ମରେ ଥିଲେ ଧର୍ମେ ପାରି ହୋଇ, ଅଧର୍ମ ଗଲେ ବାଟ ଅଛି କାହିଁ। ସବୁ କଥା ମାନ ଛାଡ଼ି ନନ୍ଦନ, ମଙ୍ଗଳାଙ୍କ ପାଦେ କରିବୁ ଧ୍ୟାନ ସେ। କରିବେ ସଙ୍କଟରୁ ପାରିରେ, ତାଙ୍କ ବିନୁ କେହି ରହିବାକୁ ନାହିଁ। ସାହସ ପକତି ନିପୁରରେ, ମଙ୍ଗଳାଙ୍କ ପାଦ କରିବୁ ଧ୍ୟାନ ସେ।